प्रति गुरुवार हुळहुळि शंख ध्वनि रे पूरिब घर बौळ लो ध्वनि रे पूरिब घर लक्ष्मी सांताणी पाई बेटी पूजा खटुली हेलाणी सजा नुआ बहु परि सजेई देलो हुळहुळि शंख बजा बौळ लो हुळहुळि शंख बजा माँ लक्ष्मी कर अति प्रिय परा दशपुर मंडा पिठा ता सहित आमे भोग लगेबा दशपरकार पिठा बौळ लो दशपरकार पिठा। दर्शक बंधु समस्त को बहुत बहुत स्वागत। आसीगला माणवसा गुरुवार। माणवसा गुरुवार रे आमर बहुत काम थाए जेमिती कि घर द्वार लिपापोछा झोटी चिता आंकीबा ता सहित माँ को आमे नुआ बहुटे परी सजेई दे थाउ आउ ता सहित आमे पिठा पणा केते भोगराग सब प्रस्तुत करिथांती सेथिपाई आमको बहुत समय लागि जाइथाय किंतु आमे आज बहुत शॉर्टकट मेथड रे बहुत कम समय रे माने मात्र 25 मिनिट भीतर दस पूर मंडा सहित दस प्रकार पिठा प्रस्तुति करिबा। आज आम बिना जंतणी पिठा प्रस्तुत करिबा किंतु आपण माने जंती की जदि पिठा करिबा को चाहू थांती तेबे आमर आउ गोटे वीडियो अछि जो थरे कि आमे 35 मिनिट भीतर टिप्स ट्रिक्स सहित शॉर्टकट मेथड रे दस प्रकार पिठा प्रस्तुत करि जंती तारो लिंक आम डिस्क्रिप्शन बॉक्स रे दे देचू आपण माने चेक करंतु ए वीडियो टी आपण मानकर मध्य बहुत काम रे आसीबो। एबे मां लक्ष्मी को सुमरणा करी आसंतु प्रस्तुति आरंभ करिबा। आमे एठी प्रथमे नबा गोटे किलो चावल अध किलो बीरी अध लीटर एठी आमे नेचू खीर ता सहित 750 ग्राम गुड़ आमे 10 प्रकार पिठा प्रस्तुत करिबा पई आमे 17 प्रकार सामग्री एठी नेचू आउ मात्र गोटे किलो बीरी अधा किलो चावल रे आमर सबुजाक पिठा प्रस्तुति मध्य हेइजिवो। देखंतु एठी आमे नेचू अधा खंडे आउ अळैचो गोटे नेबे ता सहित आमे नेचू एठी डालचीनी गोटे बड़ खंड ता सहित गोटे छोटो चामच गोलमरीच बा 10-12 गोलमरीच तापर आमे एठी नेचू 8-10 लवंग 2 बड़ चामच नबा आमे राशि धळा राशि आमे नबा तापर आमे एठी नेचू मिश्री आपण माने चाहिले चीनी रो मध्य व्यवहार करि परंती जेहेतु भोग प्रस्तुति करबा पई आमे एठी मिश्री रो व्यवहार करिचू ता सहित आमे एठी नेचू गुजराती 5 तेजपत्र 2 जेहेतु आमे भोग प्रस्तुत करिबा सेथि पई नबा आमे देसी घिओ एठी देसी घिओ 250 ग्राम आमे नबा ता सहित नडिया गोटे आउ लेंबू मध्य आमे गोटे नबा आउ स्वाद अनुसार नबा लुण एतिकी सब सामग्री को लेकि आमर 10 प्रकार पिठा आराम से प्रस्तुत हो पार आउ बहुत कम समय भितर मध्य आमे प्रस्तुत करिबा। एबे कौन करिबा ना प्रथमे बीरी को धोई दबा। बीरी को प्रथमे 3-4 थर भल भाव में मकचिके धोइबे। बीरी रे जो मैला अंश थिबो से सब बाहर जीव तेणु भल भाव में ताको मकचिके धोइबे। धोई सारिबा परे बीरी रु पानी बाहर कर देबे आउ परिष्कार पानी देकी ताको आमे घोड़ेकी रखि दबा। ताको 5 घंटा पई घोड़ेकी रखि दबा बतुरीबा पई। भल भाव में बतुरी गला परे आमे बीरी को बाटिबा। एबे बीरी काम सरीगला बीरी को टिके साइड को रखि दबा। एबे आमे चाउल को बतुरीबा। चाउल को सेमिति 3-4 थर भल भाव में धोई देबे जेमिति चाउल रे भी सेमिति मैला अंश किछि थिबो जो से सब बाहरी जीव। भल भाव में 3-4 थर धोई सारिबा परे चाउल रु पानी सब बाहर कर देबे आउ परिष्कार पानी देकी ताको मध्य 5 घंटा पई बतुरीबा पई छाड़ी देबे। एमिति बीरी चाउल बतुरी देबे 5 घंटा
पांच घंटा परे आमे बीरी को बाटिबा आउ चावल को गुंड करिबा। एबे देखंतु पांच घंटा हो सारी चावल देखंतु भल भाबरे बतुरी जाइछि आउ बीरी भी देखंतु बतुरी के फुली जाइछि। पांच घंटा भितर बीरी चावल भल भाबरे बतुरी जाइछि। प्रथमे आमे कौन करिबा ना चाउलर काम प्रथमे करिबा। चाउलर पानी को बाहर कर देबा। बीरी काम टिके परे करिबा। चाउलर प्रथमे पानी सब बाहर कर देबा। इमिति आमे गोटे झुड़ी हो किंबा स्ट्रेनर हो सेटा रखि देबा। ता उपरे आमे ए चाउल को दे देबा जहा फलरे कि कौन हबो ना चाउलर सब पानी निकल जिवो। एमती आम चावल को 20 मिनिट पर रखिदबा जहाँफल कि सब पा बाहरी जीव चावल आम कौन करवा ना एपे चावल को टे सैड्रे रखिदबा। तापर आम बीरी कम करवा देखु बीरी भल भाव बतुरी की फुली जाइए पांच घंटा भितर एवं आम बीरी को भल भाव चिकण करवा। आम जिते बड़े बीरी को बाटवा बीरीर पानी को देखी ही बाटवा अलग पा देवेनि। यही बीरी रो पानी को दे बाटिले बीरी बहुत बढ़िया से फॉर्मेट हो और पूरा पूरी सॉफ्ट हो आमर पिठा। आम एवं बीरी को दे दबा ग्राइंडिंग जार रे। एवं आम बीरी सब कुछ दे दीजे से यही बीरी पानी रो अल्प दबा बेसी देवेनि नहले पानिया ही जीव। अल्प पानी दे कि आम पूरा पूरी चिकण करके बाटी दबा। आउ जदि दरकार पड़े आउ टिके पानी दे कि बाटिबा किंतु अत्यधिक पानी बिल्कुल देवेनि। देखंतु बीरी को आमे भल भाव चिकण करके बाटी देचे। एबे आमे गोटे पात्र नबा आउ सेथिरे ए बीरी बैटर को ढाली दबा। एबे आमे बीरी बटा को फेंटी दबा पांच मिनिट पाई फेंटिबा पूरा पूरी लगातार फेंटिबा आउ गोटे डिरेक्शन रे फेंटिबा। एमिति आपण माने मात्र पांच मिनिट फेंटी देले बीरी बटा बहुत बढ़िया फ्लॉपी हो जिवो। एमती पांच मिनिट फेंटी सारे देखूँ बीरीर बैटर पूरा धला हो जामी जिते बतेबले बीरी को भल भाव चारिपट पोछीदेवे। एवं आम भल भाव पोछीदे घोड़ रखिदबा। अध घंटा हो गला चाउल को आम काढ़ डाला उपर एम गुंड करवा। आमे प्रथमे अल्प अल्प चावल देके गुंड करिबा। देखंतु प्रथमे एतिकी चावल को आमे गुंड करिबा। देखंतु चावल आमर गुंड होई सारिछि एबे ताकु चलै देबा। देखंतु आमर एतिके खदडांश रहिला ताकु आमे अलगा गोटे पात्र रे रखिबा पूर्ण थरे परे गुंड करिबा। देखु आम जो द्वितीय थर गुंड करते सी गुंड हो गला। एवं आम सेकेंड बैच चावल गुंड जो आम करलद। देखु आम सेकेंड बैच चावल गुंड रु ये खदड़ बढ़ला आम जो अवशिष्ट बाहर करके रखी खदड़ यही खदड़ को मिसेदे। आम कौन करा तृतीय थर आम यही खदड़ को आउ थ गुंड करदे चलईदे। देखु आमर एतिक मात्र खदड़ अंश बढ़ी पड़ा। देखु के बढ़िया भाव चाउल गुंड हो जाने। साधारणत तो चाउल को गुंड कला बेले चाउल को किसी समय खेल सुखाती एमती बिल्कुल करने को पड़े। आपण मैंने डालर हो कि स्ट्रेनर हो जदि अध घंटा पर चाउल को निगड़े रखिदेवे तापर आपण मैंने चाउल गुंड करेंगे बहुत बढ़िया चाउल गुंड हम। देखु ये आम नहींचे गोटे हाँ भितर ये चाउल गुंड को रखिदा।
ଏଇ ଚାଉଳ ଗୁଣ୍ଡକୁ ବେଶୀ ଶୁଖିବାକୁ ଦେବେନି, ଚାଉଳ ଗୁଣ୍ଡକୁ ଏମିତି ଘୋଡ଼େଇକି ରଖିବା। ଏବେ ଆମେ ଆସନ୍ତୁ ନଡ଼ିଆକୁ ଭାଙ୍ଗିଦେବା। ନଡ଼ିଆ ଭାଙ୍ଗି ସାରିବା ପରେ ତାକୁ ଆମେ କୋରିବା। ଏମିତି ପଥର ନେବା କିମ୍ବା ଗୋଟେ ଭାରି ଜିନିଷରେ ଏମିତି ତାର ପଛପଟକୁ ଟିକେ ବାଡ଼େଇ ଦେଲେ ନଡ଼ିଆର ଯେଉଁ ସଢ଼େଇ ବା ନଡ଼ିଆ ଖୋଳଟା ବାହାରି ପଡ଼ିବ। ତେଣୁ ଆମେ ଟିକେ ପ୍ରେସର ଦେଇକି ବାଡ଼େଇ ଦେବା ଚାରିପଟକୁ। ନଡ଼ିଆକୁ ଆପଣମାନେ କୋରିପାରିବେ, ନଚେତ ଏମିତି ବାଡ଼େଇକି ଭାଙ୍ଗିଦେବେ, ସଢ଼େଇ ବାହାର କରିଦେବେ। ତାପରେ ଆପଣମାନେ ଏଇ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ସେମିତି ହେଇପାରିବ। ନଚେତ ଆପଣମାନେ ଗ୍ରେଟର୍ରେ ଏମିତି ଗ୍ରେଟ୍ କରିପାରିବେ ବା ଘୋରିପାରିବେ। ଦେଖନ୍ତୁ କେତେ ସହଜରେ ଆମେ ନଡ଼ିଆକୁ କୋରିଦେଲେ। କୋରଣାରେ କୋରିବାଠୁ ଗ୍ରେଟର୍ରେ ଆମେ ଯଦି ଏମିତି କୋରିବା ବହୁତ ଜଲ୍ଦି ନଡ଼ିଆ କୋରା ହେଇଯିବ। ଏବେ ନଡ଼ିଆ କୋରା ତ ପ୍ରସ୍ତୁତ ହେଇଯାଇଛି, ଏବେ ଚାଲନ୍ତୁ ତାପର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଯେଉଁ ଅଧ ଲିଟର କ୍ଷୀର ନେଇଥିଲେ ତାକୁ ଏବେ ଚୁଲାରେ ବସାଇଦେବା ଆଉ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଲେମ୍ବୁର ରସ ଚିପୁଡ଼ିକି ଏଥିରେ ଦେବା। ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବେଶୀ ଆକୁ ଫୁଟେଇବେନି, ନଚେତ ଛେନା ଟାଣ ହେଇଯିବ। ଛେନା ପାଣିରୁ ଛେନାକୁ କାଢ଼ି ସାରିବା ପରେ ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ଛେନାକୁ ଧୋଇଦେବା, ଯାହାଫଳରେ କି ଲେମ୍ବୁର ବାସ୍ନା ଏଥିରେ ଆଉ ରହିବନି ବା ଖଟାପଣ ଆଉ ରହିବନି। ଏଇ ଛେନା ପାଣିକୁ ବିଲକୁଲ ଫୋପାଡ଼ିବାନି। ଏଇ ଛେନା ପାଣିରେ ହିଁ ଆମେ ଆଗକୁ ଥିବା ପିଠା ସବୁ ପ୍ରସ୍ତୁତ କରିବା। ଏବେ ଏଇ ଛେନାପାଣିକୁ ସାଇଡ଼୍ରେ ରଖିଦେବା। ମା ଲକ୍ଷ୍ମୀଙ୍କର ଅତିପ୍ରିୟ ଦଶପୁର ମଣ୍ଡା ପ୍ରସ୍ତୁତ କରିବା ପାଇଁ ଆମର 10 ସାମଗ୍ରୀ ଦରକାର। ଆମେ ଯେଉଁ 10 ପ୍ରସ୍ତୁତ କରିବା, ପ୍ରଥମତଃ ନଡ଼ିଆ, ଦ୍ୱିତୀୟରେ ଗୁଡ଼, ତୃତୀୟରେ ହେଉଛି ଡାଳଚିନି ଖଣ୍ଡେ, ଚତୁର୍ଥ ଅଳେଇଚ, ପଞ୍ଚମରେ ଲବଙ୍ଗ, ଷଷ୍ଠରେ ଗୁଜୁରାତି, ସପ୍ତମରେ ତେଜପତ୍ର, ଅଷ୍ଟମରେ ଗୋଲମରିଚ ଆଉ ନବମରେ ଅଦା, ଦଶମରେ ହେଉଛି ଆମର ଛେନା। ଆମେ ଯେଉଁ ଏବେ ଛେନା ଛିଣ୍ଡେଇକି ରଖିଲେ, ଏଇ 10 ସାମଗ୍ରୀକୁ ନେଇକି ଆମେ ପ୍ରସ୍ତୁତ କରିବା ପ୍ରଥମେ 10। ନଡ଼ିଆ ଛେନା ଗୁଡ଼କୁ ଛାଡ଼ି ଦେଇକି ଆଉ ଯେଉଁ 7 ପ୍ରକାରର ରହିଲା ସେଇ ମସଲାକୁ ଏବେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ ଆମର 7 ପ୍ରକାରର ମସଲା ଗୁଣ୍ଡ ହେଇଯାଇଛି। ଏମିତି ଦରଦର ଗୁଣ୍ଡ କରିବେ, ତାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ପ୍ରଥମେ ଆମେ କଡ଼େଇରେ ଦେବା ଛେନା। ଆମେ ଯେଉଁ ନଡ଼ିଆ କୋରିକି ରଖିଥିଲେ ସେଥିରୁ ଅଧା ନଡ଼ିଆ ଆମେ ଦେଇଦେବା, ଆଉ ଅଧା ରଖିବା ଆଗକୁ ପିଠାରେ ବ୍ୟବହାର କରିବା। 10 ନଡ଼ିଆ ଛେନାର ପୁର ହେବାକୁ ମାତ୍ର 3 ସମୟ ଲାଗିବ। କେମିତି ନା, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1 ଛେନା ଆଉ ନଡ଼ିଆକୁ ଭାଜିବେ। ଏମିତି ଭାଜିକି ପୁର କଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ ପୁର। ଯେହେତୁ ନଡ଼ିଆର ନିଜସ୍ୱ ତେଲ ଅଂଶ ଅଛି ଆଉ ଛେନାର ଘିଅ ଅଂଶ ଅଛି, ଏଥିରେ 1 ପାଇଁ ଭଲ ଭାବରେ ଟିକେ ଭାଜିକି ଟିକେ ବାଦାମୀ ରଙ୍ଗ ହୋଇଗଲା ପରେ ତାପରେ ଆମେ ଗୁଡ଼ ପକାଇବା। ଦେଖନ୍ତୁ ନଡ଼ିଆ ଆଉ ଛେନା ଟିକେ ବାଦାମୀ ରଙ୍ଗ ହୋଇଗଲାଣି, ଏବେ ଆମେ ଗୁଡ଼ ପକାଇବା। ଏବେ ତାକୁ ଆଉ 2 ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଦେଖନ୍ତୁ ପୁର ପ୍ରସ୍ତୁତ ହୋଇସାରିବା ପରେ ଆମେ ଓହ୍ଲାଇଲା ବେଳକୁ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ 7 ପ୍ରକାରର ମସଲା, ସେଇ ମସଲାରୁ ଅଧେ ଆମେ ଏଇଥିରେ ଦେଇଦେବା, ଆଉ ଅଧେ ଆଗକୁ ଆମେ ବ୍ୟବହାର କରିବା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର 10। ବିନା ଯନ୍ତିକି ଆମେ ପ୍ରସ୍ତୁତ କରିବା ପିଠା ସବୁ, ତେଣୁ ସର୍ଟକଟ୍ ମେଥଡ଼ରେ ଆମେ କେମିତି ପ୍ରସ୍ତୁତ କରିପାରିବା ବହୁତ କମ୍ ସମୟରେ ଦେଖନ୍ତୁ। ଆମେ ଘୋଡ଼େଇକି ରଖିଥିଲେ ଚାଉଳ ଗୁଣ୍ଡକୁ, ଏବେ ସେ ଚାଉଳ ଗୁଣ୍ଡରୁ ଆମେ ମଣ୍ଡା ପିଠା ପାଇଁ ଚାଉଳ ଗୁଣ୍ଡ ନେବା। 10 କିମ୍ବା 12 ମଣ୍ଡା ହେଲା ଭଳିଆ ଅନୁମାନରେ ଚାଉଳ ଗୁଣ୍ଡ ନେଇଛି, ଆଉ ଯେଉଁ ଅବଶିଷ୍ଟ ଚାଉଳ ଗୁଣ୍ଡ ରହିଲା ତାକୁ ଆମେ ପୁଣି ଘୋଡ଼େଇକି ରଖିଦେବା। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଶ୍ରୀ ନେଇଥିଲେ ତାକୁ ଆମେ ଗୁଣ୍ଡ କରିଦେଇଛେ, ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ନେଇପାରନ୍ତି। ଚିନି ଏଥିରେ ଦେଲେ ତାର ସ୍ୱାଦ ବହୁତ ବଢ଼ିଆ ଲାଗିବ ମଣ୍ଡା ପିଠାରେ, ସେଥିପାଇଁ ଆମେ କ'ଣ କରିବା ନା ଛୋଟ ଚାମଚରେ 4 ଚାମଚ ଚିନି ଦେବା।
ଏଠି ମୁଁ ମିଶ୍ରି ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଏଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଏପଟେ ଦେଖନ୍ତୁ ଛେନା ପାଣି ଆମେ ଯେଉଁ ବାହାର କରିକି ରଖିଥିଲେ, ଦେଖନ୍ତୁ ଏବେ ଭଲ ଭାବରେ ଫୁଟିଗଲାଣି ଛେନା ପାଣି। ଏଇ ଫୁଟୁଥିବା ଛେନା ପାଣିକୁ ଦେଇକି ଆମେ ଚାଉଳ ଗୁଣ୍ଡକୁ ଭଲ ଭାବରେ ଗୋଳେଇକି ଗୋଟେ ଡୋ ପ୍ରସ୍ତୁତ କରିବା। ଯେହେତୁ ଏ ଛେନା ପାଣି ବହୁତ ଗରମ ଅଛି, ଆକୁ ବିଲକୁଲ ହାତରେ ଆପଣ ଗୋଳେଇବେନି, ଆପଣମାନେ ଏମିତି ଗୋଟେ ଚାମଚ ନେଇକି ଚାମଚ ସାହାଯ୍ୟରେ ଧୀରେ ଧୀରେ ଗୋଳେଇବେ। ଆଉ ବେଶୀ ପାଣିଆ ମଧ୍ୟ କରିବେନି, ଯେତିକି ଦରକାର ଅଳ୍ପ ଟିକିଏ ଟିକିଏ ପାଣି ଦେଇକି ଆପଣମାନେ ତାକୁ ଚକଟିବେ। ତାପରେ ଆପଣମାନେ କ'ଣ କରିବେ ନା ହାତରେ ଏମିତି ତାକୁ ଚକଟିଦେବେ। ଦେଖନ୍ତୁ କେତେ ବଢ଼ିଆ ନରମ ଡୋଟେ ପ୍ରସ୍ତୁତ ହୋଇଯାଇଛି, ବିନା ଜନ୍ତା ଜନ୍ତିରେ ଆମର ପ୍ରସ୍ତୁତ ହୋଇଯାଇଛି କେତେ ବଢ଼ିଆ ଡୋ। ଦେଖନ୍ତୁ ଏଇ ଡୋରେ ଆମେ ପ୍ରସ୍ତୁତ କରିବା ଆମର ମଣ୍ଡା ପିଠା। ଦେଖନ୍ତୁ ଏମିତି ଗୋଟେ ଓଦା କପଡ଼ା ନେଇକି ତାକୁ ଏମିତି ଘୋଡ଼େଇକି ରଖିଦେବା, ଯାହାଫଳରେ କି ଡୋଟି ଆଉ ଶୁଖିବନି। ଆମେ କାକେରା ପିଠାକୁ ମଧ୍ୟ ସେମିତି ବିନା ଜନ୍ତିକି ଆମେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ନେଇଛି ଚାଉଳ ଗୁଣ୍ଡ। ଏଥିରେ ମଧ୍ୟ ଆମେ ଦେଇଦେବା ଅଳ୍ପ ଟିକିଏ ଦେଶୀ ଘିଅ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଠି ଦେବା ଗୁଡ଼। ଆମେ ଯେଉଁ ଅବଶିଷ୍ଟ ନଡ଼ିଆ ରଖିଥିଲେ ପୁର ପ୍ରସ୍ତୁତ କରିସାରିବା ପରେ ସେଥିରୁ ଆମେ ଏଇଠି ଅଧା ଦେଇଦେବା, ଆଉ ଅଧା ରଖିବା ଚିତୋଉ ପିଠା ପାଇଁ। ଏବେ ଆମେ ଅଧା ଦେଇଦେବା ନଡ଼ିଆ କୋରା, ଆଉ ଏସବୁକୁ ମଧ୍ୟ ସେମିତି ସେ ଗରମ ଗରମ ଛେନା ପାଣି ଅଳ୍ପ ଦେଇକି ଆମେ ଚକଟିବା। ଏବେ ମଧ୍ୟ ଛେନା ପାଣି ଚୁଲିରେ ବସିଛି, ବହୁତ ଗରମ ଅଛି, ତାକୁ ଧୀରେ ଧୀରେ ଆମେ ଦେଇକି ତାକୁ ଚକଟିବା। ଆପଣମାନେ ଯଦି ଅଟାରେ କରୁଥାନ୍ତି କିମ୍ବା ସୁଜିରେ କରୁଥାନ୍ତି କାକେରା, ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଗଲା କାକେରା ପିଠା କରିବା ପାଇଁ ଡୋ। ଏଇ ଡୋକୁ ମଧ୍ୟ ଆମେ କ'ଣ କରିବା ନା ଗୋଟେ କପଡ଼ା ଘୋଡ଼େଇକି ରଖିଦେବା। ଏବେ ଆମେ ଆରିସା ପିଠାର ଡୋ ପ୍ରସ୍ତୁତ କରିବା ବିନା ଜନ୍ତୁଣିରେ। ଏବେ ଦେଖନ୍ତୁ ଆମେ ଏଠି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗ୍ଲାସ୍ ଚାଉଳ ଗୁଣ୍ଡ ନେଇଯାଇଛେ। ଏଥିରେ କେବଳ ଆମେ ଦେବା ଗୁଡ଼, ଆଉ ଗୁଡ଼ର ମାପ ହେଲା ଯେତିକି ଚାଉଳ ଗୁଣ୍ଡ ନେବେ ତା ଅଧାରୁ ଟିକିଏ ଅଧିକ ଗୁଡ଼ ନେବା। ଯେହେତୁ ଆମେ ଏଠି ଗୋଟେ ଗ୍ଲାସ୍ର ନେଇଛେ ଚାଉଳ ଗୁଣ୍ଡ, ସେଥିପାଇଁ ଅଧାରୁ ଟିକିଏ ଅଧିକ ଗୁଡ଼ ନେବା। ଗୁଡ଼ ଦେଇସାରିବା ପରେ ତାକୁ ଟିକିଏ ଏମିତି ଗୋଳେଇବା, ଏଥିରେ ଛେନାପାଣି ବିଲକୁଲ ଦେବେନି, ଏମିତି ତାକୁ ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ ଏମିତି ଅଳ୍ପ ଟିକିଏ ପାଣି ନେଇକି ଖାଲି ଛିଞ୍ଚିବେ, ବିଲକୁଲ ବେଶୀ ଦେବେନି, ନଚେତ ପାଣିଆ ହୋଇଯିବ ଡୋଟି। ଦେଖନ୍ତୁ ଆରିସା ପାଇଁ ମଧ୍ୟ ଆମର ପ୍ରସ୍ତୁତ ହୋଇଯାଇଛି ଡୋ। ଏବେ ଆକୁ ମଧ୍ୟ ଘୋଡ଼େଇକି ଆମେ ଓଦା କପଡ଼ାରେ ରଖିଦେବା। ଏବେ ଆମେ ଚିତୋଉ ପିଠା ପାଇଁ ଗୋଟେ ଆଣଟେ ପ୍ରସ୍ତୁତ କରିବା। ଆନୁମାନିକ ଦୁଇଟା ଚିତୋଉ ପିଠା ହେଲା ଭଳିଆ ଆମେ ଏଠି ଚାଉଳର ଗୁଣ୍ଡ ନେଇଯିବା, ଗରମ ଗରମ ଛେନା ପାଣି ଆମେ ପକେଇବା ଏଥିରେ, ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ମଧ୍ୟ ଦେବା ମିଶ୍ରିର ଗୁଣ୍ଡ ବା ଚିନିର ଗୁଣ୍ଡ। ତାପରେ ଆମେ ଦେବା ଏଠି ନଡ଼ିଆ କୋରା ଆମେ ଯେଉଁ ରଖିଥିଲେ, ତାପରେ ଆମେ କ'ଣ କରିବା ନା ଆକୁ ଘୋଡ଼େଇକି ରଖିଦେବା। ଏମିତି ଗଲେ କ'ଣ ହେବ ନା ଚିତୋଉ ପିଠା ବହୁତ ନରମ ହେବ। ଏମିତି ଆପଣମାନେ ଗରମ ଗରମ କ୍ଷୀର ହେଉ କିମ୍ବା ଗରମ ଗରମ ଛେନାପାଣି କିମ୍ବା ଗରମ ସାଧା ପାଣି ମଧ୍ୟ ଏମିତି ବ୍ୟବହାର କରିକି ଯଦି ଚିତୋଉ ପିଠା କରିବେ, ଚାଉଳ ଗୁଣ୍ଡରେ ବହୁତ ବଢ଼ିଆ ନରମ ହେବ। ଏହାକୁ ଆମେ ସାଇଡ଼୍ରେ ରଖିଦେବା, ପ୍ରସ୍ତୁତ କରିବା ଚକୁଳିର ଆଣ। ଆମେ ଏ ବିରି ବଟାକୁ ଆଉ ଟିକିଏ ଭଲ ଭାବରେ ଫେଣ୍ଟିଦେବା, ଆଉ ଏଥିରୁ ବିରି ନେବା। ଆମେ ଯେତିକି ବିରି ନେବା ତାର ଦେଢ଼ ଗୁଣ ନେବା ଚାଉଳ ଗୁଣ୍ଡ, ଯାହାଫଳରେ କି ଆମର ଚକୁଳି ବହୁତ ନରମ ହେବ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଳେଇଦେବା। ଦେଖନ୍ତୁ ଆମର ଚକୁଳିର ଆଣ ଏତିକି ପାଣିଆ ରଖିବା, ଆକୁ ଏବେ ସାଇଡ଼୍କୁ ରଖିଦେବା। ଏବେ ଆମେ ଶେଷରେ ଆଉ ଗୋଟେ ଆଣ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ପୁଳି ପିଠା, ମସଲା ବରା ଆଉ ତା ସହିତ ବୁଢ଼ା ଚକୁଳି ମଧ୍ୟ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଟିକିଏ ଅଧିକ ବିରି ଦରକାର। ଦେଖନ୍ତୁ ବିରି ଆମେ ଯେତିକି ନେବା ତାର ଅଧା ନେବା ଚାଉଳ। ଏଇ ବ୍ୟାଟର୍ରେ ଆମେ ବୁଢ଼ା ଚକୁଳି, ପୁଳି ପିଠା ଆଉ ମସଲା ବରା ପ୍ରସ୍ତୁତ କରିବା, ସେଥିପାଇଁ ଯେତିକି ବିରି ବଟା ନେବା ତାର ଅଧା ନେବା ଚାଉଳ ଗୁଣ୍ଡ, ଯାହାଫଳରେ କି ବହୁତ ନରମ ହେବ ପିଠା। ଏବେ ଆକୁ ମଧ୍ୟ ଭଲ ଭାବରେ ଗୋଳେଇଦେବା, ଏଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ।
ଆମେ ଯେଉଁ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ, ସାତ ପ୍ରକାରର ମସଲା ଗୁଣ୍ଡ ଅଧା ରଖିଥିଲେ, ସେଇ ଅଧା ମସଲା ଗୁଣ୍ଡ ଏଇଠି ଦେଇଦେବା। ଯେହେତୁ ଆମେ ଏଥିରେ ମସଲା ବରା, ପୁଳି ପିଠା ଆଉ ବୁଢ଼ା ଚକୁଳି କରିବା, ତାର ବାସ୍ନା ଏଇଥିରେ ରହିବ, ବହୁତ ବଢ଼ିଆ ଲାଗିବ। ଏବେ ଆକୁ ଭଲ ଭାବରେ ଫେଣ୍ଟିଦେବା। ଆଉ ଏଇ ଆଣ ପ୍ରସ୍ତୁତ କଲାବେଳେ ବିଲକୁଲ ପାଣି ଦେବେନି, ଏଇ ଆଣଟି ପାଣିଆ ହୋଇଗଲେ ଭଲ ହେବନି। ସେଥିପାଇଁ ପାଣି ନ ଦେଇକି ଆମେ ବିରି ବଟା ଆଉ ଚାଉଳ ଗୁଣ୍ଡରେ ଆକୁ ପ୍ରସ୍ତୁତ କରିବା। ଏବେ ଆକୁ ମଧ୍ୟ ଆମେ ଘୋଡ଼େଇକି ରଖିଦେବା। ଏବେ ଆମେ ରୋଷେଇ ଆରମ୍ଭ କରିବା। ଆମେ ଏପର୍ଯ୍ୟନ୍ତ ଯେତିକି ଯୋଗାଡ଼ ସବୁ କରିଛନ୍ତି, ସେଇ ଯୋଗାଡ଼ କରିସାରିବା ପରେ ଆମର ରୋଷେଇର ପ୍ରସ୍ତୁତି ପ୍ରଣାଳୀ ବା ରୋଷେଇ କରିବାର ସମୟ ମାତ୍ର 20 ମିନିଟ୍। ମାତ୍ର 20 ମିନିଟ୍ ସମୟ ଭିତରେ ଆମର 10 ପ୍ରକାରର ପିଠା ପ୍ରସ୍ତୁତି ହୋଇଯିବ। ଆଉ କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆମେ କ'ଣ କରିବା ନା, ଗ୍ୟାସ୍ର 2ଟି ଚୁଲା ଯେଉଁ ଅଛି, ଆମେ 2ଟି ଚୁଲାକୁ ଆଟ୍ ଏ ଟାଇମ୍ ଲଗାଇଦେବା। ଗୋଟେ ଚୁଲାରେ ଆମେ ବସାଇବା କଡ଼େଇ ଛାଣିବା ପାଇଁ ସବୁ ପିଠା, ଆଉ ଗୋଟେ ଚୁଲାରେ ଆମେ ତାୱାକୁ ଗରମ କରିବାକୁ ଛାଡ଼ିବା। ଏବେ ଆମେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା, ଆଉ ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଏବେ ଆମେ କଡ଼େଇରେ ଯେଉଁ ଆମେ ଦେଶୀ ଘିଅ ନେଇଥିଲେ ତାକୁ ଦେଇଦେବା। ଏଠି ଆମେ 250 ଗ୍ରାମ ଦେଶୀ ଘିଅ ନେଇଛେ। ଯେହେତୁ ଆମେ ଭୋଗ ପାଇଁ ପ୍ରସ୍ତୁତ କରୁଛେ, ଆମେ ତେଲରେ ନ ଛାଣିକି ଦେଶୀ ଘିଅରେ ଛାଣିବା। ଆମେ କାକେରା ପିଠା ପାଇଁ ଚାଉଳ ଗୁଣ୍ଡ, ଗୁଡ଼ ଆଉ ଗରମ ଗରମ ଫୁଟନ୍ତା ଛେନା ପାଣିରେ ଆମେ ଚକଟିଥିଲେ, ଆଉ କିଛି ନଡ଼ିଆ ମଧ୍ୟ ଦେଇଥିଲେ। ଏ ବଢ଼ିଆରେ ପୁରା ଯନ୍ତଣୀ ଭଳିଆ ପାଗ ହୋଇଯାଇଛି। ଏବେ ଆମେ ଏଥିରୁ କାକେରା ପିଠା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରିଥିଲେ 10 ପୁର, ସେଇ 10 ପୁର ଏଇଠି ଦେଇଦେବା। ଦେଖନ୍ତୁ ଏଠି ଘିଅ ଭଲ ଭାବରେ ଗରମ ହୋଇସାରିଲାଣି। ଏବେ ଆମେ କାକେରା ପିଠାକୁ ଛାଣିବା। କାକେରା ପିଠା ଏପଟେ ଛାଣି ହେବା ଭିତରେ ସେପଟ ଚୁଲାରେ ଆମେ ତାୱାରେ ପ୍ରସ୍ତୁତ କରିବା ଚକୁଳି ପିଠା। ଏଇଥିରୁ ଗରମ ଗରମ ଦେଶୀ ଘିଅ ଟିକେ ନେଇଯିବା, ତାୱାରେ ଦେଇଦେବା। ଏବେ ଦେଖନ୍ତୁ ଆମର ଚକୁଳି ଆଣ ଯେଉଁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ଚକୁଳି ପିଠା ପ୍ରସ୍ତୁତ କରିବା। ଟିକେ ଘିଅ ତା ଉପରେ ଦେଇଦେବା। ଏମିତି କାକେରା ପିଠା ହେବାକୁ 3 ମିନିଟ୍ ସମୟ ଲାଗିବ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏମିତି ଆଟ୍ ଏ ଟାଇମ୍ ଆମେ ପ୍ରସ୍ତୁତ କରିବା କାକେରା ପିଠା ଆଉ ଚକୁଳି ପିଠା 3 ମିନିଟ୍ ସମୟ ଭିତରେ। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍, ମାନେ ଫାଷ୍ଟ ଷ୍ଟେପ୍ରେ ଆମେ ପ୍ରସ୍ତୁତ କଲେ କାକେରା ପିଠା ଆଉ ଚକୁଳି ପିଠା। ଏବେ ଚକୁଳି ପିଠାକୁ ଓଲ୍ଟେଇ ଦେବା। ଦେଖନ୍ତୁ ଆମର ଏଠି ଗୋଟେ ଚକୁଳି ହୋଇସାରିଛି, ଆମେ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ଆମେ ତାପରେ ସେକେଣ୍ଡ ଷ୍ଟେପ୍ରେ କରିବା ଆରିସା ପିଠା। ଆମେ ଯେଉଁ ଚାଉଳ ଗୁଣ୍ଡ ଗୁଡ଼କୁ ଚକଟିକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ପାଗ ଭଳିଆ ହୋଇଯାଇଛି। ଏବେ ଆମେ ଏଥିରେ ଆରିସା ପିଠା ପ୍ରସ୍ତୁତ କରିବା। ଆମେ ନେବା ଏଠି ଟିକିଏ ରାଶି, ଦେଖନ୍ତୁ ଏମିତି ଆମେ ରାଶି ଉପରେ ତାକୁ ଟିକିଏ ଲଗାଇଦେବା। ଏବେ ଆମର ଆରିସା ପିଠା ଗଢ଼ା ସରିଛି। ଦେଖନ୍ତୁ ଏଠି ଆମର କାକେରା ପିଠା 3 ମିନିଟ୍ରେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି, ତାକୁ ଏବେ ବାହାର କରିଦେବା। ଆଉ ଆରିସା ପିଠା ପକାଇଲା ବେଳେ ବିଲକୁଲ ସାଙ୍ଗେ ସାଙ୍ଗେ ଚଟୁ ଲଗାଇବେନି, କିଛି ସମୟ ପରେ ତା ଉପରକୁ ଉପରକୁ ଗରମ ଗରମ ଘିଅ ଦେବେ, ଯାହାଫଳରେ କି ଆରିସା ଭଲ ଭାବରେ ଫୁଲିଯିବ। ଏପଟେ ଆରିସା ପିଠା ହେବା ସମୟରେ ତାୱାରେ ଆମେ ପୁଳି ପିଠା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଟିକେ ଦେଶୀ ଘିଅ ଦେଇଦେବା। ଦେଖନ୍ତୁ ଏଇ ବ୍ୟାଟରଟିରେ ଆମେ ପୁଳି ପିଠା, ବୁଢ଼ା ଚକୁଳି ଯେଉଁ କରିବାକୁ ରଖିଥିଲେ, ମସଲା ବରା ଏସବୁ କରିବାକୁ ରଖିଥିଲେ ଗୋଳେଇକି, ସେଇଥିରୁ ଆମେ ପୁଳି ପିଠା ପ୍ରସ୍ତୁତ କରିବା। ମାନେ ଆମେ ଦେଇଥିଲେ ଏଥିରେ ବିରି ଯେତିକି, ତାର ଅଧା ଚାଉଳ ଗୁଣ୍ଡ। ପୁଳି ପିଠା ଏହାର ନାଁ କାହିଁକି ହେଇଛି କହିଲେ, ଆମେ ଯେହେତୁ ଏ ପିଠାକୁ ପୁଳା ପୁଳା କରିକି ଦେଇଥାଉ, ତା ନାଁ ସେଥିପାଇଁ ପୁଳି ପିଠା। ତାୱା ଭଲ ଭାବରେ ଏବେ ଗରମ ଅଛି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁଳି ପିଠା ପ୍ରସ୍ତୁତ କରିବା। ଆମେ ଏଠି 4ଟା ପୁଳି ପିଠା ପ୍ରସ୍ତୁତ କରିବା। ଟିକେ ପୁର ଦେଇଦେବା, ଆମର ଯେଉଁ 10 ପୁର ଆମେ ପ୍ରସ୍ତୁତ କରିଥିଲେ ସେଇ ପୁରରୁ ଟିକେ ଟିକେ ଦେଇଦେବା। ପରେ ଆମେ କ'ଣ କରିବା ନା, ଏଇ ପୁଳି ପିଠାରୁ ପୁଣି ଆଉ ଟିକେ ଟିକେ ତାକୁ ଘୋଡ଼େଇ ଦେବା ନଡ଼ିଆ ପୁର ଉପରେ।
ପୁଳି ପିଠାରେ ଆଉ ଟିକେ ଗରମ ଗରମ ଘିଅ ଦେଇଦେବା ଆଉ ଏପଟେ ଆରିସା ପିଠାକୁ ଓଲଟେଇଦେବା। ଆମର ଆରିସା ପିଠା ମିଡ଼ିୟମ ଫ୍ଲେମ୍ରେ ଅଛି ଏବେ ଆଉ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଅଛି ପୁଳି ପିଠା। ଏମିତି 3 ମିନିଟ୍ ସମୟ ଭିତରେ ଆରିସା ପିଠା ଆଉ ପୁଳି ପିଠା ମଧ୍ୟ ପ୍ରସ୍ତୁତ ହୋଇଯିବ। ସେକେଣ୍ଡ ଷ୍ଟେପ୍ରେ 1.5 ମିନିଟ୍ ସମୟ ପରେ ଆମେ ଓଲଟେଇଦେବା ତାକୁ। ଆଉ ଏପଟେ ଆମର ଆରିସା ପିଠା ମଧ୍ୟ ପ୍ରସ୍ତୁତ ହୋଇଗଲାଣି, ତାକୁ କାଢ଼ିଦେବା। ଏବେ ଆମେ ପୁଳି ପିଠାକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ ପୁଳି ପିଠା ମଧ୍ୟ ଏକା ସମୟରେ ହୋଇସାରିଲାଣି। ଏବେ ଆମେ ଥାର୍ଡ଼ ଷ୍ଟେପ୍ ମାନେ ତୃତୀୟ ପର୍ଯ୍ୟାୟରେ କ'ଣ କରିବା ନା, ଏପଟେ ମସଲା ବରା ଛାଣିବା ଆଉ ସେପଟେ ବୁଢ଼ା ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ତାୱାରେ ଟିକିଏ ଗରମ ଘିଅ ଦେଇଦେବା। ଏବେ ଆମେ ମସଲା ବରାକୁ ଛାଣିଦେବା। ଆମେ ଯେଉଁ ଆଣରେ ପୁଳି ପିଠା ପ୍ରସ୍ତୁତ କରିଥିଲେ ସେଇଥିରେ ମସଲା ବରା ପ୍ରସ୍ତୁତ କରିବା ସେଇ ଆଣରେ। ତାପରେ ମସଲା ବରା ପକାଇ ସାରିବା ପରେ ଏଥିରେ ଅଳ୍ପ ଗୁଡ଼ ଦେଇକି ଆମେ ବୁଢ଼ା ଚକୁଳି ପ୍ରସ୍ତୁତ କରିବା। ଆମେ ଏଥିରେ ପୁଳି ପିଠା ପ୍ରସ୍ତୁତ କରିଥିଲେ, ତାପରେ ମସଲା ବରା ମଧ୍ୟ ଏବେ ପ୍ରସ୍ତୁତ କଲେ। ଆଉ ଯେତିକି ଆଣ ଆମର ବଳିଗଲା ସେଥିରେ ଆମେ ପକାଇବା ଗୁଡ଼। ଦେଖନ୍ତୁ ଏଇଠି ଆମେ ଗୁଡ଼ ଦେଇଦେବା, ଯେତିକି ଆପଣଙ୍କର ମିଠା ଦରକାର ସେହି ଅନୁସାରେ ଆପଣ ସ୍ୱାଦ ଅନୁସାରେ ଗୁଡ଼ ଦେବେ। ବୁଢ଼ା ଚକୁଳି ସାଧାରଣତଃ ଟିକିଏ ଅଧିକ ମିଠା ହୋଇଥାଏ, ଆପଣମାନେ ଗୁଡ଼ ଦେଇକି ତାକୁ ଗୋଳେଇ ଦେବେ। ଦେଖନ୍ତୁ ଏପଟେ ମସଲା ବରା ହେବା ଭିତରେ ଆମେ ଯେଉଁ ବୁଢ଼ା ଚକୁଳିର ଆଣ ପ୍ରସ୍ତୁତ କଲେ ତାକୁ ସେପଟେ ତାୱାରେ ପ୍ରଥମେ ଅଧା ଦେଇଦେବା। 10 ପୁର ସେଇ 10 ପୁରରୁ ଦେଇଦେବା ମଝିରେ। ତାପରେ ଆମେ ଆଉ ଗୋଟେ ଲେୟାର ତା ଉପରେ ଦେଇଦେବା। ଆଉ ଏଇ ପିଠା ବହୁତ ନରମ ଥାଏ, ଆକୁ ପୁରା ଲୋ ଫ୍ଲେମ୍ରେ କରିବେ, ବିଲକୁଲ ଫ୍ଲେମ୍ ବଢ଼େଇବେନି, ନଚେତ ପୋଡ଼ିଯିବ ପିଠା। ପୁରା ଲୋ ଫ୍ଲେମ୍ରେ ଆରମ୍ଭରୁ ଶେଷ ଯାଏଁ ଏଇ ବୁଢ଼ା ଚକୁଳିକୁ କରିବେ। ଏବେ ଆମେ ମସଲା ବରାକୁ ଓଲଟେଇ ଦେବା। ଏବେ ଆମେ ବୁଢ଼ା ଚକୁଳିକୁ ଓଲଟେଇ ଦେବା। ଏବେ ଆମର ମସଲା ବରା ସବୁ ପ୍ରସ୍ତୁତ ହୋଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ ଆମେ 250 ଘିଅ ନେଇଥିଲେ, 250 ଘିଅରୁ ଏତେ ସାରା ପିଠା କରିସାରିବା ପରେ ବି ଆହୁରି ଏତିକି ଘିଅ ବଳିଛି। ଦେଖନ୍ତୁ ଆମର ବୁଢ଼ା ଚକୁଳି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ମଣ୍ଡା ପିଠା ଗଢ଼ିବା। ଆମେ ଯେଉଁ ଚାଉଳ ଗୁଣ୍ଡରେ ଛେନାର ଗରମ ଗରମ ପାଣି ପକାଇକି ଚକଟିଥିଲେ, ଦେଖନ୍ତୁ କେତେ ନରମ ଅଛି ଆମର ଡୋଟି। ଏଇ ଡୋରେ ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା। ଆମେ 10ଟି ମଣ୍ଡା ପିଠା ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଭୋଗ ପାଇଁ। ଗିନା ସେପ୍ ଦେଇଦେବେ, ତାପରେ ପୁର ଦେଇକି ତାକୁ କଭର କରିଦେବେ। ଦେଖନ୍ତୁ ଏମିତି ଆମେ 10ଟା ମଣ୍ଡା ଗଢ଼ିବା। ଦେଖନ୍ତୁ ଆମେ ଏଇ ଥାଳିରେ ହିଁ ମଣ୍ଡା ପିଠା ସିଝେଇବ, ସେଥିପାଇଁ ଆମେ କ'ଣ କରିବା ନା, ଯେଉଁ ଗରମ ଘିଅ ଆମେ ନେଇଥିଲେ ସେ ଘିଅରୁ ଟିକିଏ ବୁଲେଇ ଦେବା ଆଉ ଏଇ ଥାଳିରେ ଭଲ ଭାବରେ ଲଗାଇଦେବା, ଯାହାଫଳରେ କି ମଣ୍ଡା ସିଝି ସାରିବା ପରେ ଭଲ ଭାବରେ ବାହାରି ଯିବ ଥାଳିରୁ ଆଉ ଲାଗିବନି ଥାଳିରେ। ଏବେ ଆମେ 10ଟା ମଣ୍ଡା ତିଆରି କରିକି ଏଥିରେ ରଖିବା। ଦେଖନ୍ତୁ ଆମେ 10ଟା ମଣ୍ଡା ଗଢ଼ିସାରିଛେ, ଏବେ ଆକୁ ଆମେ ସିଝେଇବା। ମଣ୍ଡା ସିଝେଇବା ପାଇଁ ଗୋଟେ ବଡ଼ କଡ଼େଇ ନେଇଯିବ ଆଉ ସେଥିରେ ଦେଇଦେବା ପାଣି। ଏବେ ଆମେ ଗୋଟେ ଗିନା ତା ଭିତରେ ଦେଇଦେବା, ନହେଲେ ଆପଣମାନେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ତାପରେ ଆମେ ଏଇ ପିଠା ଥାଳିକୁ ରଖିଦେବା। ଏବେ ଆମେ ମଣ୍ଡା ପିଠାର ଥାଳିକୁ ରଖିଦେଇକି ତା ଉପରେ ଗୋଟେ ବଡ଼ ଥାଳି ଘୋଡ଼େଇଦେବା। ଏମିତି ମିଡ଼ିୟମ ଫ୍ଲେମ୍ରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆଉ ସେଇ 10 ମିନିଟ୍ ଭିତରେ ଆମେ ଆସନ୍ତୁ ପ୍ରସ୍ତୁତ କରିବା ସିରା ଆଉ ତା ସହିତ ଚିତୋଉ ପିଠା ଆର ଚୁଲାରେ। ଦେଖନ୍ତୁ ଆମର ସେପଟେ ମିଡ଼ିୟମ ଫ୍ଲେମ୍ରେ ବସିଛି ମଣ୍ଡା ପିଠା ସିଝୁଛି, ଆଉ ଏପଟେ ଆମେ ଗୋଟେ ସିରା ପ୍ରସ୍ତୁତ କରିବା, ଯାହା ପାଇଁକି ଆମକୁ ଦରକାର ଗୁଡ଼। ଆମେ ଏଠି ଚିନିର ସିରା ପ୍ରସ୍ତୁତ କରିବାନି, ଯେହେତୁ ଭୋଗ ପ୍ରସ୍ତୁତ କରିବା ସେଥିପାଇଁ ଆମେ ଗୁଡ଼ରେ ସିରା ପ୍ରସ୍ତୁତ କରିବା। ଗୋଟେ ଗିନା ଗୁଡ଼, ଏଥିରେ ଆମେ ଦେବା 1/2 ଗିନା ପାଣି। ଯେତିକି ଗୁଡ଼ ନେବେ ତା 1/2 ନେବେ ପାଣି,
ଭଲ ଭାବରେ ମିଶାଇଦେବେ। ତାକୁ ମିଡିୟମ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ 3 ମିନିଟ୍ ଭିତରେ ଏଇ ସିରା ମଧ୍ୟ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ ଆମର ଗୁଡ଼ର ସିରା ଫୁଟିଗଲାଣି ଭଲ ଭାବରେ। 3 ମିନିଟ୍ ପରେ ଟିକେ ଚେକ୍ କରିଦେବା। 2 ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ଏମିତି ଚେକ୍ କରିବେ। ଯେତେବେଳେ ଟିକେ ଅଠାଳିଆ ଲାଗିବ ଆପଣମାନେ ଜାଣିପାରିବେ ଯେ ଆମର ସିରା ପ୍ରସ୍ତୁତ ହୋଇଗଲା। ଏହି ସମୟରେ ଆମେ ଲୋ ଫ୍ଲେମ୍ କରିଦେବା। ଆଉ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ପୁଳି ପିଠା, 4ଟା ପୁଳି ପିଠା ଦେଖନ୍ତୁ, ଏଥିରୁ ଆମେ ପୁଳି ପିଠା 2ଟା ରଖିବା, ଆଉ 2ଟା ଏଇ ସିରାରେ ପକାଇଦେବା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ରସ ପୁଳି। ତା ସହିତ ଆମେ 2ଟା ମସଲା ବରା ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଟିକେ ରସ ଯେତେବେଳେ ପୁରାପୁରି ଭେଦିଯିବ ଭିତରକୁ, ସେତିକି ସମୟ ପର୍ଯ୍ୟନ୍ତ ଟିକେ ଆମେ ତାକୁ ରଖିବା ସେଇ ସିରାରେ। ଆମର ପ୍ରସ୍ତୁତ ହୋଇଯାଇଛି ରସ ବରା ସହିତ ରସ ପୁଳି। ଏହି ରସ ବରା ପୁରା ଭିତରକୁ ରସ ଚାଲିଯାଏ, ଆଉ ଭାରି ଜୁସି ଜୁସି ହୋଇଥାଏ ଭିତରୁ। ଆଉ ପୁଳି ପିଠା ମଧ୍ୟ, ରସ ପୁଳି ଆଉ ରସ ବରା ପ୍ରସ୍ତୁତ ସରିଗଲା। ଆଉ ସେହି ଭିତରେ ମଣ୍ଡା ପିଠା ମଧ୍ୟ ସେପଟେ ମିଡ଼ିୟମ ଫ୍ଲେମ୍ରେ ସିଝୁଛି। ତାପରେ ଆମେ କ'ଣ କରିବା ନା ଚିତଉ ପିଠାଟି କରିବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ରଖିଦେବା। ତାପରେ ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଆଣଟି ପ୍ରସ୍ତୁତ କରିଥିଲେ ଦେଖନ୍ତୁ, କଡ଼େଇରେ ଆମେ ଟିକେ ଦେଶୀ ଘିଅ ଦେଇଦେବା। ଆଉ ଏଇ ଚିତଉ ଆଣରୁ ଆମେ 2 ଡଙ୍କି ଦେବା। ଆପଣମାନେ ଚାହିଁଲେ ଆ ଉପରେ 10 ପୁର ମଧ୍ୟ ଦେଇପାରିବେ। ଏବେ ଆମେ ଘୋଡ଼େଇଦେବା। ଏବେ ଦେଖନ୍ତୁ ଚିତଉ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ଦେଖନ୍ତୁ ଆମର ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମଣ୍ଡା ପିଠା ପ୍ରସ୍ତୁତ ହୋଇସାରିଛି। ଦେଖିଲେ ତ କେତେ କମ୍ ସମୟ ଭିତରେ, ମାନେ ମାତ୍ର 20 ମିନିଟ୍ ସମୟ ଭିତରେ ଆମର ପ୍ରସ୍ତୁତ ହୋଇଗଲା 10 ପ୍ରକାରର ପିଠା। ଯେମିତିକି ଦେଖନ୍ତୁ, ଆଉ ମାତ୍ର 20 ମିନିଟ୍ କେମିତି, 20ରୁ 25 ମିନିଟ୍ ଭିତରେ କେମିତି ଦେଖନ୍ତୁ। ପ୍ରଥମ ଷ୍ଟେପ୍ରେ ଆମେ କଲେ କାକେରା ପିଠା ସହିତ ଚକୁଳି ପିଠା ଆଟ୍ ଏ ଟାଇମ୍, 3 ମିନିଟ୍ ସମୟ ଭିତରେ। ସେକେଣ୍ଡ ଷ୍ଟେପ୍ରେ ଆମେ କଲେ ଆରିସା ପିଠା ସହିତ ପୁଳି ପିଠା, ସିଏ ବି 3 ମିନିଟ୍ ସମୟ ଭିତରେ। ତାପରେ ଥାର୍ଡ ଷ୍ଟେପ୍ରେ ଆମେ ପ୍ରସ୍ତୁତ କରିଥିଲେ ମସଲା ବରା ଏପଟେ, ଆଉ ସେପଟେ ବୁଢ଼ା ଚକୁଳି, ସିଏ ବି 3 ମିନିଟ୍। ତାପରେ ଆମେ ଏପଟେ ସିରା ପ୍ରସ୍ତୁତ କରିଥିଲେ ଚତୁର୍ଥ ପର୍ଯ୍ୟାୟରେ, ଆଉ ସେପଟେ ପ୍ରସ୍ତୁତ କରିଥିଲେ ମଣ୍ଡା ପିଠା, ଆଉ ମଣ୍ଡା ପିଠା ସିଝିବାକୁ 10 ମିନିଟ୍ ସମୟ ଲାଗିବ। ସେହି ଭିତରେ ଆମର ଏପଟ ଚୁଲାରେ ସିରା ସହିତ ଚିତଉ ପିଠା ମଧ୍ୟ ପ୍ରସ୍ତୁତ ହୋଇଗଲା 5ମ ପର୍ଯ୍ୟାୟରେ। ଏମିତି 5ଟା ଷ୍ଟେପ୍ରେ ଆମେ 10 ପ୍ରକାରର ପିଠାକୁ କେତେ କମ୍ ସମୟ ଭିତରେ, 20ରୁ 25 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିଲେ ଦେଖିଲେ ତ। ବିନା ଯନ୍ତିକି ଆମେ ମଣ୍ଡା ପିଠା ପ୍ରସ୍ତୁତ କଲେ, ବିନା ଯନ୍ତିକି କାକେରା ପିଠା, ଆଉ ବିନା ଯନ୍ତଣିରେ ଆମେ ଆରିସା ପିଠା ମଧ୍ୟ ପ୍ରସ୍ତୁତ କରିଛେ। ଏବେ ଆମର ତ 10 ପ୍ରକାର ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଆମେ ମାଆଙ୍କ ପାଇଁ ଭୋଗ ଥାଳି ସଜ କରିବା। नमस्ते स्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोस्तुते। नमस्ते गरुडारूढे कोलसुरभयङ्करी सर्वपापहरे देवी महालक्ष्मी नमोस्तुते। सर्वज्ञे सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमोस्तुते। सिद्धि बुद्धि प्रदे देवी भुक्ति मुक्ति प्रदायिनी मंत्रमूर्ति सदा देवी महालक्ष्मी नमोस्तुते। आद्यन्ते रहिते देवी आद्यशक्ति महेश्वरी ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରି ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତଃ ମହାଲକ୍ଷ୍ମୀ ନମସ୍ତୁତେ।
जगत्स्थिते जगन्मातः महालक्ष्मी नमोस्तुते। प्रस्तुत करंतु भोग आउ माँक पाखरे भोग लगातु। भिडियोटी केमिति लागिछि निश्चय जणेबे। जदि भल लागि थाय तबे लाइक सहित शेयर करदेबे। आउ जदि नुआ देखु थांति तबे सब्सक्राइब करदेबा सहित बेल आइकन को प्रेस करदेबे, जहाँफलरे कि प्रत्येक भिडियोर नोटिफिकेसन आपण माने सर्वप्रथमे पाइपरिबे। जय माँ लक्ष्मी।